ସକାଳୁ ଉଠିକି କାମଧନ୍ଦା ସାରି କାମ କ'ଣ କିଛି ନାହିଁ, ମୁଁ ପୁରା ଖୋଡ଼ିଆ। ବାପ ଘରେ ଝିଅ ସବୁ ଅଯଥା ଖୋଡ଼ିଆ, ଉଠିବାକୁ ଇଚ୍ଛା ହେବନି, ଗାଧୋଇବାକୁ ଇଚ୍ଛା ହେବନି। ସେଇଭଳିଆ କାମ ସାରି ଏଇଠି ଆସିକି ବସି ପଡ଼ିକି ଖରା ଖାଉଥିଲି। ଦେଖିଲି ମୋ ସହ ମୋ ଗାଈ ବି ଖରା ଖାଉଛି, ଗାଈ ବାଛୁରୀ ଖରା ଖାଉଛନ୍ତି, ଆଉ ତାଙ୍କ ସହ ମୋ ପୁଅ। ଖରାରେ କଳା ପଛେ ପଡ଼ିଯାଉ, ଖରା ଖାଇବାଟା ଥୟ ଟାଣ ହେବ। ତାପରେ ଏଇଠି ପଳେଇ ଆସିଥିଲା ଆମର ନନା। ଏଇଠି ଆମ ନାରୀ ନେତ୍ରୀ ହେଲେ ଆବିର୍ଭାବ, ଦେଖୁନାହାନ୍ତି କି ହାଏ। ତାପରେ ଏଇଠି ମାମୁଲୁ ଯେହେତୁ ବଡ଼ ଥିଲା, ତା ଦି ଭାଇ ଭଉଣୀଙ୍କୁ ଖୋଇ ଦେଉଥିଲା। ମାମୁଲୁ ଟିକେ ମୋତେ ବି ଖୋଇଦେଲା। ଦଉନ ଦିଅ। ତାର ଫେମସ୍ ହେଲା ଆଉ ସେ ତରକାରୀ ବନିବ ହେଲା। ସେଟା କ'ଣ? ଫାଇନାଲି ମାମୁଲୁ ତାର ନଳୀଟା ଶେଷ କରିସାରି ମୋତେ ଟିକେ ଖୋଇଦେଲା। ଯାହା ହଉ ଦେଲା ତ, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ।